ୱାନ୍ ନମ୍ବର ଟୁ ହୁଣ୍ଡାଦୁଆର ସାହି ଆମର ଆକ୍ଚୁଆଲି ଏଠି ବହୁତ ଦିନ ହେଲା ତ ନଥିଲେ କି ଚେୟାରମ୍ୟାନ୍ ପୋଷ୍ଟରେ ଏବେ ଆସିଛନ୍ତି ଆମର ଏଠି ଅସୁବିଧା ହେଉଛି ଫାଷ୍ଟ ହେଉଛି ୱାଟର ତାପରେ ଇଲେକ୍ଟ୍ରିର ବି ଅସୁବିଧା ଅଛି ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଛି ସେ ଟୋଟାଲି ଜଳୁନି ଆଉ ରାସ୍ତା ବି ପ୍ରୋବ୍ଲେମ୍ ଅଛି ଆପଣ ତ ଦେଖିଥିବେ ଆସିଥିବେ ରାସ୍ତାରେ ରାସ୍ତା ଏପର୍ଯ୍ୟନ୍ତ ଏମିତି ଅଛି ଯେ ସେଠି ଚାଲିକି ଯିବା କଷ୍ଟ ହେଇଯାଉଛି ଏଇଆ ସବୁ ଆମର ପ୍ରୋବ୍ଲେମ୍ ଅଛି ଆଉ ପୋଖରୀ ଫୋଖରୀ ଯେତିକି ଅଛି ଲୋକମାନେ ଗାଧାବାଧା କରିପାରୁନାହାନ୍ତି ଯେଉଁଠି ଘାଟ ଫାଟ କିଛି ନାହିଁ ଆଉ ଏଇସବୁ ପ୍ରୋବ୍ଲେମ୍ ଅଛି ଆଉ ଷୋହଳ ନମ୍ବର ୱାର୍ଡ଼ର ବାସିନ୍ଦା ଦୀର୍ଘ 40 ବର୍ଷ ହେଲା ମୁଁ ରହିଆସୁଅଛି ଏଠି ମେନ୍ ସମସ୍ୟା ହେଉଛି ଆମର ଡ୍ରେନେଜ୍ ଲାଇଟ୍ ପାଣି ପାଣିର ମେନ୍ ମୁଖ୍ୟ ସମସ୍ୟା ଆଉ ଆମର ପିଲାଙ୍କର ପାଇଁ ଚିଲଡ୍ରେନ୍ ପାର୍କ ନାହିଁ ଗୋଷ୍ଠୀ ଗୋଟେ ଇଏ ଦରକାର ଆମର ଶୌଚାଳୟ ଦରକାର ଆଉ ଆମେ ଏଠି କେଉଁଝରର ଆମର ଯେଉଁ ନୂଆ ବର୍ତ୍ତମାନ ଚେୟାରମ୍ୟାନ୍ ଆଉ ବର୍ତ୍ତମାନ ନୂଆ ଯେଉଁ କାଉନସିଲ୍ ହେଇଛନ୍ତି ଆମେ ତାଙ୍କୁ ଜଣାଉଛୁ କି ଆମର ଏଇ ସମସ୍ୟା ଯେତେ ଜଲ୍ଦି ଶୀଘ୍ର ଇଏ କଲେ ଆମକୁ ବହୁତ ଖୁସି ଲାଗିବ ଆଉ ଆମର ସମସ୍ୟା ଦୂର ହେଇପାରିବ ମୋ ନାଁ ନେତ୍ରା ବେହେରା ନେତ୍ରା ବେହେରା ମୋ 4 ନମ୍ବର ୱାର୍ଡ଼ 4 ନମ୍ବର ୱାର୍ଡ଼ରେ ଆମର ଅସୁବିଧା ହେଉଛି ଏଇଟାକି ଆମର ପ୍ରୋବ୍ଲେମ୍ ହେଉଛି ଶାଳ ପାଇଁ ଆଉ ଏଇ ଯେଉଁ ଆମ ଡ୍ରେନ୍ ଫ୍ରେମ୍ ପାଇଁ ବର୍ତ୍ତମାନ ପାଇଁ ସ୍ୱଚ୍ଛ ହୋଇପାରୁନାହିଁ ଆପଣମାନେ ସେଇଟା କରିବେ ସୁଯୋଗଟା ଆମକୁ ଆପଣ ନୂଆ ଚେୟାରମ୍ୟାନ୍ ଅଛନ୍ତି କିମ୍ବା ଯଦି ଆପଣମାନେ ଯଦି ଭଲ କର୍ତ୍ତବ୍ୟ କରିବେ ଆପଣମାନେ ଭଲରେ ରହିବେ ଆମେ ବି ଭଲ ରହିବା ପାଇଁ ନିହାତି ଚେଷ୍ଟା କରିବା ଆପଣମାନେ ସେଇଟା ଆମେ ଚେଷ୍ଟା କରୁଛୁ ଘରଦ୍ୱାର ଆପଣମାନେ ଜାଣିଛନ୍ତି ଘରଦ୍ୱାର ଆମର କିଛି ନାହିଁ ଘରଦ୍ୱାର ଟିକେ ନିହାତି ଆମକୁ ଦରକାର ଆରେ ପଲିଥିନ୍ରେ ଆମେ କେତେ ଚଳିମୁ ଆଜ୍ଞା କେତେ ଦିନ ଚଳିପାରିମୁ ଆମେ ଆଜ୍ଞା ଘରଦ୍ୱାର ଟିକେ ନିହାତି ଦରକାର ଆପଣମାନେ କରିବାଟା ହିଁ ଭଲ ପ୍ରାଧ୍ୟାପକ ରାଜନୀତି ବିଜ୍ଞାନ କରଞ୍ଜିଆ ମହାବିଦ୍ୟାଳୟ କରଞ୍ଜିଆ ଏବଂ ଶ୍ରୀବିହାର 3 ନମ୍ବର ଲେନ୍ ରହୁଛି ସେକ୍ରେଟାରୀ ମୁଁ ବର୍ତ୍ତମାନ ଆମର ନବନିର୍ବାଚିତ ଚେୟାରମ୍ୟାନ୍ଙ୍କୁ ସ୍ୱାଗତ କରିବା ସହିତ ଆମର 8 ନମ୍ବର ୱାର୍ଡ଼ରେ କିଛି ସମସ୍ୟା ତାଙ୍କ ଗତାର୍ଥେ ଜଣାଇବାକୁ ଚାହୁଁଛି 8 ନମ୍ବର ୱାର୍ଡ଼ ଗୋଟେ ୱାର୍ଡ଼ ଯେଉଁଟାକି ପୂର୍ବରୁ 9 ନମ୍ବର ୱାର୍ଡ଼ ସହିତ ମିଶି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 8 ନମ୍ବର ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ଭାବରେ ଛିଡ଼ା ହେଲା ଏବଂ ସେଥିରେ ବିଭିନ୍ନ ସମୟରେ ବିଭିନ୍ନ କାଉନସିଲର୍ମାନେ ଆସିଛନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ଆଖି ଦୃଷ୍ଟିଆ କୌଣସି ଉନ୍ନତି ହୋଇପାରୁନି ଏବଂ ଏଇ ଯେଉଁ ୱାର୍ଡ଼ରେ ଯେଉଁ 3 ନମ୍ବର ଲେନ୍ଟି ପୁରା ରାଙ୍କି ବର୍ଦ୍ଧିତ ବ୍ୟାପିଛି ଏବଂ ଏହାର ବହୁତ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମିଶିକି ଏଠି କିଛି ଲୋକ ରହୁଛନ୍ତି ଏ ୱାର୍ଡ଼ର ବିଭିନ୍ନ ପ୍ରକାର ସମସ୍ୟା ଅଛି ସେଥିମଧ୍ୟରୁ ଗୋଟେ ହେଉଛି ଡ୍ରେନେଜ୍ ସମସ୍ୟା ରାସ୍ତା ସମସ୍ୟା ପାନୀୟ ଜଳର ସମସ୍ୟା ଏବଂ ଆମର ପରିବେଶ ଜନିତ ସମସ୍ୟା ଏହାର ସମାଧାନ ପାଇଁ ମୁଁ ମାନ୍ୟବର ଆମର ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛି ଏବଂ ଆଶା କରୁଛି ସେ ଆଗାମୀ ଦିନରେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ମୁଁ ଲକ୍ଷ୍ୟ କରୁଛି ଆମର ଏଇ 3 ନମ୍ବର ଏଇ ୱାର୍ଡ଼ରେ 8 ନମ୍ବର ୱାର୍ଡ଼ରେ ଦିନ 10ଟା 12ଟା ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଜଳିକି ରହୁଛି ତାକୁ ଲିଭାଇବା ପାଇଁ କେହି ବ୍ୟବସ୍ଥା କରୁନାହାନ୍ତି ଏବଂ ବହୁ ଜାଗାରେ ଲାଇଟ୍ ନାହିଁ ମଧ୍ୟ ଲାଇଟ୍ର ପୁନଃସ୍ଥାପନ ପାଇଁ ଆବଶ୍ୟକତା ଅଛି ଯେଉଁ ଡ୍ରେନ୍ ଜନିତ ସମସ୍ୟା ଏଇଟା ଗୋଟେ ସ୍ଥାୟୀ ସମସ୍ୟା ମାନେ ଏହାର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କଲେ ନିଶ୍ଚୟ ଟିକେ ଭଲ ହେବ ତାପରେ ଗୋଟେ କଥା ହେଉଛି ଏଠାରେ ସଫେଇ କର୍ମଚାରୀମାନେ କେହି ଆସୁନାହାନ୍ତି ଆମ ଏଇ ୱାର୍ଡ଼କୁ କେବଳ ବର୍ଜ୍ୟବସ୍ତୁ ନିମନ୍ତେ ନେବା ନିମନ୍ତେ ଆସୁଛନ୍ତି କି ଗୋଟେ ଗାଡ଼ି ଆସୁଛି କିନ୍ତୁ ସଫେଇ କର୍ମଚାରୀମାନେ ସେ ଉପର ରାସ୍ତା ଉପରେ ରହୁଛନ୍ତି କୋର୍ଟ ପାଖାପାଖି କିନ୍ତୁ ଏଇ ୱାର୍ଡ଼ ଭିତରକୁ ପଶିକି କେହି କେହି ସଫା କରୁନାହାନ୍ତି ମୁଁ ଆଶା କରୁଛି ମୁଁ ପାର୍ଥେନ୍ଦୁ କୁମାର ସାହୁ 5 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ ଏବଂ ଏଇ ଯେଉଁ ଆମର ଚେୟାରପର୍ସନ୍ ମ୍ୟୁନିସିପାଲିଟିର ଇଲେକ୍ଟେଡ଼୍ ହେଇଛନ୍ତି ସେ ଆମ ୱାର୍ଡ଼ ନମ୍ବର 5ର ବହୁ ଅଟନ୍ତି ଏବଂ ଏଇ ୱାର୍ଡ଼ରେ 5 ନମ୍ବର ୱାର୍ଡ଼ରେ ବହୁତ ସମସ୍ୟା ଅଛି ଯେଉଁଗୁଡ଼ିକୁ କେବେ କେହି ଆଜି ପର୍ଯ୍ୟନ୍ତ ଦୂର କରିବାକୁ ଚେଷ୍ଟା କରିନାହାନ୍ତି ଯେମିତିକି ରାସ୍ତାର ସମସ୍ୟା ନାଳୁଆର ସମସ୍ୟା ଲାଇଟ୍ର ବ୍ୟବସ୍ଥା ଏବଂ ଏମିତିକା କି ରାସ୍ତା ଗୁଡ଼ିକ ଦିନକୁ ଦିନ ସଙ୍କୁଚିତ ହେଇଯାଉଛି ଏବଂ ମଳିଆ ପତ୍ର ସବୁ ରାସ୍ତା କଡ଼ରେ ପଡ଼ିକି ରହିଅଛି ଏବଂ ମ୍ୟୁନିସିପାଲିଟି ବାଲାଙ୍କୁ କହିଲେ ସେମାନେ ଉଠାଉନାହାନ୍ତି ସେଗୁଡ଼ିକ ମୁଁ ଆଶା କରୁଛି ଏଇ ଯେଉଁ ନୂଆ ବଡ଼ି ଏଗୁଡ଼ିକ ଆସି ଏଗୁଡ଼ାକୁ ଅତି ଶୀଘ୍ର ଦୂର କରିବେ ମୁଁ ଡକ୍ଟର ଚିତ୍ତ ମିଶ୍ର କେନ୍ଦୁଝର ପୌରାଞ୍ଚଳର 17 ନମ୍ବର ୱାର୍ଡ଼ର ଅଧିବାସୀ ମୁଁ ଏଠାରେ ଦୀର୍ଘ ଦିନ ହେଲା ରହିଆସୁଛି ପାଖାପାଖି 25-24 ବର୍ଷ ହେଲାଣି ମୁଁ ସେ ୱାର୍ଡ଼ରେ ରହୁଛି ଏବଂ
17 नंबर वार्ड एवं 18 नंबर वार्ड दुईटी जो संयोगी स्थल से जगह मोर बासगृह अवस्थित अच्छी केन्द्र पौराल जो सेवा जगेबा कथा से संपर्क में मुझे आज प्रकाश करने को चाहिए। सर्वप्रथमे मु अभिनंदन जड़ेबी जे नूतन भाव जो पौर परिषद गठित होती तार समस्त नवनिर्वाचित काउनसिलर एवं चेयरमैन को मु अभिनंदन जनाऊँगी स्वागत जनाऊँगी आशा करी केन्दुझर सहरवासी से पाखरु आशाजनक फल निश्चित भाव में पाइबे। मो वार्डर प्रमुख समस्या हूँ ड्रेनेज जो दुईटी ड्रेन अच्छी गोटे 18 नंबर वार्ड में अच्छी एवं आउ गोटे ड्रेन अच्छी 17 नंबर 18 नंबर आड़क संयोग से दुईटी जाक वार्ड वर्ष तमाम केतेबेले सफा हबार मो नजर को आसीना तेणु से ड्रेन रे जल निष्कासन होना तेणु जनसाधारण बासगृह जो निष्कासित जल से जमा होकर पुति गंधमय परिवेश सृष्टि होटामोटी भाव में जल निष्कासन सुविधा दूना। द्वितीय समस्याटी हूँ जो सफाई कर्मचारी मैंने प्रतिदिन आसी सफा करने कथा से रेगुलर बेसीस सबुदिन से आसी सफाई कम करती ना मझे मझे आसी से सफा करती जोद्वारा महिला बहुत मु रक्षा गर्भवती 13 नंबर वार्ड बासिंदा निकुश जो चेयरमैन मु प्रथम वार्ड तरफ स्वागत कर समाजसे भी समाज समस्त कम आशा भरसा पूरण कर मो तरफ मुझे स्वागत कर बधे जाऊँचे आगामी भविष्य उज्जवल हो। राजेश रंजन रणा केन्दुझर पौरपालिका अंतर्गत 3 नंबर वार्ड बासिंदा अटे आ पेशारे जड़े आईनजीवी मु प्रथम नूतन करी निर्वाचित होता चेयरमैन महोदया आउ अन्य काउनसिलर मानक स्वागत जनाऊँ आउ आशा आ विश्वास से मैंने पौरपालिका प्रति जथेष ध्यान देवे। मु प्रथम पौरपालिकार चेयरमैन महोदय प्रति मोर किछि कहिबार अछि से गुड़िक प्रति ध्यान देले निश्चित भाव लोक मान मंगल आ उन्नति हो जेपरिकी प्रथम है ड्रेनेज व्यवस्था टाउन ने पूरा ड्रेनेज व्यवस्था आवश्यकता अच्छी विशेषकर आम 3 नंबर वार्ड्रे जोटी अधा ड्रेन अधा तैयारी ता छड़ा ड्रेन उपरे जो कभर दबा कथा जो स्लाब पड़ा कथा प्राय पड़ी ना यहाँ गोटे बड़ समस्या। द्वितीय बड़ समस्या है गोष्ठी शौचालय जो गुड़िक 3 नंबर वार्ड्रे से गुड़िक पानी व्यवस्था ठीक भाव में हो पारे ना। मो नाम स्वागतिका बेहरा मो 1 नंबर वार्ड बासिंदा अटे बर्तमान आम एरिया रे जो माने प्रॉब्लम हो 1 नंबर वार्ड्रे प्रथम तो हूँ ड्रेन असुविधा। ड्रेन असुविधा कहले ड्रेन रो माने तले बाली जाम है ताको टिके सफा करबा तो एथिप्रति मु चेयरमैन मैडम को अनुरोध करी कि सी टिके दृष्टिगोचर करेंगे एणु एत द्वारा आम अलग असुविधा होेतु आम रास्ता अच्छे ये लोक मानर जावास चलनी सबकि सुविधा अच्छी किंतु आज घर कार्य प्रति जोबले घर कम आम करवा तो आम एने कौटी बाली रखा यह सब असुविधा होदि आम आगे किसी असुविधा हुए तेणुक मैडम आम टाइम देवे सब जिनस उठेवाई कि लोक छानिया करना मानने किसी दिन भितर उठाओ कि आज लोक असुविधा जमी सम्मुखीन होबेनि से मैडम टे दृष्टिगोचर करेंगे एणु मैडम को इतनी अनुरोध करुच्ची आप नुआ चेयरमैन भाव में जहाँ भी निष्पत्ति ने जहाँ भी ये करेंगे देखी चाहिए निष्पत्ति ने जेहेतु आगे रथयात्रा आसूँ तेणुक आम ड्रेन पर आगे दृष्टिगोचर कर ड्रेन उपर स्लाब पकेबार व्यवस्था करेंगे। ये मोर मैडम को अनुरोध।